ଆସନ୍ତୁ ଆଜି ଜାଣିବା ଅଡ଼ୁଆ କୁଟାରେ କିପରି ଭାବରେ ଛତୁ ଚାଷ କରାଯାଉଛି। ପ୍ରଥମେ ଆମେ ଦେଖନ୍ତୁ, ଦୁଇ ଜଣ ମା ମାନେ ତାଙ୍କର ଟ୍ରେରେ କୁଟାକୁ ପକାଇ ଦେଇଛନ୍ତି ପୁରା ପତଳା ସ୍ତରରେ। ବେଶୀ ମୋଟା ପଡ଼ିବନି। ପୁରା ପତଳା ସ୍ତରରେ ଆମେ ସେଇଟା କୁଟାଟିକି ଟ୍ରେରେ ପକାଇବୁ ଆଉ ଠିକ୍ ଟ୍ରେର 2 ଇଞ୍ଚ ଛାଡ଼ିକି ଆମେ ତାକୁ ମଞ୍ଜିଟିକି ପକାଇଦେବୁ। ଆଉ ଏଇଟା ମଝିରେ ପଡ଼ୁଛି ଏଇଥିପାଇଁ କି ଟ୍ରେଟି ଯେତେବେଳେ ଆମେ ଟ୍ରେରୁ କୁଟାଟି ବାହାର କରିବୁ, ସେଇ ତଳ ସ୍ତରଟା ଉପରକୁ ହେଇଯିବ ଆଉ ସେଇ ତାହାରି ଉପରେ ଛତୁ ବାହାରିବ। ସେଥିପାଇଁ ଆମେ ସେଇଭଳିଆ କରୁଛୁ। ଏହାପରେ ଦେଖନ୍ତୁ, କିଛି ବେସନ ପକାଇ ସାରିଲା ପରେ ମଞ୍ଜି ଉପରେ ଆମେ କୁଟାଟିକୁ ଭଲକିନା ରଖି ପ୍ରେସ୍ କରିଦେଉଛି। କାହିଁକି ନା ପ୍ରେସ୍ କରିବା ଦ୍ୱାରା ଆମର ଯାହା ବି ସେ ଭିତରେ ଥିବ, ମାନେ ବାୟୁ ଥିବ, ସେସବୁ ଜିନିଷ ବାହାରିଯିବ, ଯାହାଫଳରେ ଛତୁର ଫିମ୍ପି ମାଡ଼ିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଏହାପରେ ଦେଖନ୍ତୁ, ଆମେ ମଞ୍ଜି ପକାଇଲୁ। ମଞ୍ଜି ପରେ ବେସନ, ଆଉ ତାପରେ ଆମେ ବେସନ କିମ୍ବା ଚକଡ଼ ଗୁଣ୍ଡ ଆପଣ ପକାଇ ପାରିବେ। ଆମେ ପକାଇଦେଲୁ ସେଗୁଡ଼ିକ। ତାପରେ ଦେଖନ୍ତୁ, ଏଇଟା ହେଲା ଆମର ଦ୍ୱିତୀୟ ସ୍ତର। ତୃତୀୟ ସ୍ତର ମଧ୍ୟ ସେଇଭଳିଆ କରିବୁ, ଯାହାକି କୁଟାକୁ ଆଣି ପକାଇଲୁ, ତାପରେ ମଞ୍ଜି ଦେବୁ। ଆପଣମାନେ ଦେଖିପାରୁଥିବେ କିପରି ଭାବରେ ମା ମାନେ କେମିତି ସେମାନେ ତାଙ୍କର କୁଟାଟିକୁ ପ୍ରେସ୍ କରୁଛନ୍ତି। ଦେଖନ୍ତୁ, ମଞ୍ଜି ବି ସେଇଭଳିଆ ଭାବରେ ଠିକ୍ ଟ୍ରେର 2 ଇଞ୍ଚ ଛାଡ଼ିକି ମଞ୍ଜିଟି ପକାଉଛନ୍ତି। ଅଧିକ ଭିତରକୁ ପକାଇଲେ କ'ଣ ହେବ? ମଞ୍ଜିଟି ନଷ୍ଟ ହେଇଯିବ ଗରମରେ। ତେଣୁ ଆମେ ଯେତେ ଦୂର ରଖିବାନି କି ପାଖରେ ରଖିବାନି, ଠିକ୍ 2 ଇଞ୍ଚ ଛାଡ଼ିକି, ଟ୍ରେର 2 ଇଞ୍ଚ ଛାଡ଼ିକି ଆମେ ମଞ୍ଜି ପକାଇବୁ। ଦେଖନ୍ତୁ, ଏବେ ତୃତୀୟ ସ୍ତର କମ୍ପ୍ଲିଟ୍ ହେଇଗଲା। ତୃତୀୟ ସ୍ତର କମ୍ପ୍ଲିଟ୍ ହେଲା ପରେ ଆମେ ଫାଇନାଲ୍ ଆମର ଯେଉଁ କୁଟାକୁ ଆମେ ପକାଇଦେଲୁ, ଯାହାକି ପ୍ରେସ୍ କରିଦେଲୁ, ଯେମିତିକି କୌଣସି ମାନେ ସେ ଭିତରେ ବାୟୁ ରହିବନି, ଯାହାଫଳରେ ଆମର କୁଟାଟି ସମ୍ପୂର୍ଣ୍ଣ ଭାବରେ ଫ୍ରେଶ୍ ରହିବ ଆଉ ବାୟୁ ୟାର ରହିବ ନାହିଁ। ତାପରେ ଆମେ କୁଟାଟିକୁ କ'ଣ କରିବୁ? ଗୋଟେ ଭଲ ଜାଗାରେ, ଯେମିତିକି ନା ମାଟି ପଡ଼ିଥିବ, ଗୋଟେ ଯେମିତି ବାଉଁଶ ଦୁଇଟାରେ, ସେ ବାଉଁଶକୁ ଆମେ ବ୍ଲିଚିଂ ମାଧ୍ୟମରେ ଟିକେ ପରିଷ୍କାର କରିଦେବୁ। ପରିଷ୍କାର କଲା ପରେ ସେ ଯେଉଁ ଟ୍ରେଟି